ଏଥର ଆର୍ ପାର୍ ଲଢ଼େଇ ଓଡ଼ିଶାରେ ବିଜେପି ହେଭିୱେଟ୍ଙ୍କ ମାରାଥନ୍ କ୍ୟାମ୍ପେନ୍ ବିଜେପି ତୁଙ୍ଗ ନେତାଙ୍କ ଘନ ଘନ ଆକ୍ରମଣ ବଢ଼ାଇଛି ବିଜେଡ଼ିର ଟେନ୍ସନ୍ ମୋଦି ଶାହାଙ୍କ ଅଗ୍ନିବର୍ଷୀ ଭାଷଣ ରାଜ୍ୟରେ କରୁଛି ରାଜନୈତିକ ବିସ୍ଫୋରଣ 23ରେ ପୁଣି ଆସୁଛନ୍ତି ନଡ୍ଡା ଯୋଗୀ ଓ ବିଶ୍ୱ ଶର୍ମା ଆସନ୍ତାକାଲି ଆସୁଛନ୍ତି ରାମାୟଣର ନାମ 400 ପାର ସାଙ୍ଗକୁ ଓଡ଼ିଶାରେ ସରକାର ଗଠନ ଲକ୍ଷ୍ୟ ଏଥିପାଇଁ ବିଜେପି ଫୋକସ୍ରେ ଓଡ଼ିଶା କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ମାରାଥନ୍ କ୍ୟାମ୍ପେନ୍ ବିଶାଳ ଜନସଭା ରାଲି ଓ ରୋଡ୍ ଶୋ ଆଉ ବିଜେଡ଼ି ସରକାର ଉପରେ ଜୋରଦାର ଆକ୍ରମଣ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହା ଲଗାତାର କରୁଛନ୍ତି ଧମାକା ପରେ ଧମାକା ଆପକା ୟେ ଉତ୍ସାହ ସାଫ ସାଫ ବତା ରହା ହେ କି ଇସ୍ ବାର ବିଜେଡି ଜାଏଗି बीजेपी आएगी। मैं आपको विश्वास दिलाता हूं, यहां नवीन बाबू की सरकार को उखाड़कर भारतीय जनता पार्टी की सरकार बनाइए। ओडिशा की भाषा, संस्कृति, धर्म और साहित्य के गौरव के लिए ओडिशा में भी पूर्ण बहुमत के साथ भारतीय जनता पार्टी की सरकार बनाने के लिए वोट। ओडिशा रे निर्वाचनी उष्मता बढ़ावा को पुणी आसुचंती बीजेपी राष्ट्रीय अध्यक्ष जेपी नड्डा, उत्तर प्रदेश मुख्यमंत्री योगी आदित्यनाथ, आसाम मुख्यमंत्री हिमंत बिश्व शर्मा। 23 तारीख रे पुरी संसदीय क्षेत्र चिलिका और खोर्धा बाणपुर में रही योगी जनसभा। से करंजिया, धामनगर, बड़चणा, बालिकुदा निर्वाचनी सभा करेंगे जेपी नड्डा। संबलपुर, देवगढ़, बड़बिल, चौद्वार, बड़म्बार प्रचार करेंगे आसाम मुख्यमंत्री हिमंत बिश्व शर्मा। नवीन बाबू सारे सार कर उरिया लोगों को प्यार नहीं करता है, वो खाली एक ही व्यक्ति को प्यार करता है, लेकिन हमें ऐसा मुख्यमंत्री चाहिए जो पूरा उरिया लोगों को प्यार करता है। पुणी आसंता काली ओडिशा आसुचंती रामायणर नाम चंपुआ, तेलकोई, ढेंकानाल, बालीपाटना ଏହି ଚାରୋଟି ସ୍ଥାନରେ ଜନସଭାକୁ ସମ୍ବୋଧନ କରିବେ ଅରୁଣ ଗୋଭିଲି। ଅରୁଣ ଗୋଭିଲଙ୍କର 22 ତାରିଖ ଦିନ ଗସ୍ତ ରହିବ ଏବଂ 23 ତାରିଖ ଦିନ ପୁଣି ଆଉ ଥରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡା ଜୀ ପୁଣି ଆସୁଛନ୍ତି। କରଞ୍ଜିଆ, ଧାମନଗର, ବଡ଼ଚଣା ଏବଂ ବାଲିକୁଦା ଏଭଳି ଚାରୋଟି ଜାଗାରେ ସଭା କରିବେ। ସେହିଭଳି ଭାବରେ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ 23 ତାରିଖ ଦିନ ଆସୁଛନ୍ତି। ସେ ଦେଓଗଡ଼, ବଡ଼ବିଲ, ଚୌଦ୍ୱାର, ବଡ଼ମ୍ବା ଏମିତି ଚାରୋଟି ସ୍ଥାନରେ ସଭା କରିବେ ଏବଂ ଯୋଗୀ ଆଦିତ୍ୟନାଥ ସେ ମଧ୍ୟ 23 ତାରିଖ ଦିନ ଆସୁଛନ୍ତି। ଗୋଟିଏ ଜନସଭା ଚିଲିକା, ଆଉ ଗୋଟିଏ ଜନସଭା ସାଲେପୁର ମାହାଙ୍ଗାର ଯୋଉ ମଧ୍ୟବର୍ତ୍ତୀ ଅଞ୍ଚଳ କୁଳିଆ ସେଇ ପଡ଼ିଆରେ କରିବେ। ଓଡ଼ିଶାରେ ବହୁଛି ପରିବର୍ତ୍ତନର ହାୱା, ବିଜେପି କର୍ମୀଙ୍କ ସହ ଓଡ଼ିଶାବାସୀଙ୍କ ମଧ୍ୟରେ ଭରପୁର ଉତ୍ସାହ, ଏଥିରେ ଜୋଶ ଭରୁଛନ୍ତି ବିଜେପିର ହେଭିୱେଟ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।